ମୁଁ ଆଜି ଆସିଗଲି ପୁଣି ମୋର ପଖାଳ କଂସା। ଆଜି ପଖାଳ ଖାଇବାଟା ଭଲ। ମୋର ପୁରା ଜମି ଯାଇଛି। ମାନେ ଭେଜ୍ ଆଉ ନନଭେଜ୍ ଦୁଇଟା ଯାକ। ମାନେ ସଜ ପଖାଳ ତା ଦେହରେ କଖାରୁ ଡଙ୍କ ମୁଁ ରାଇ କରିଥିଲି। ଆଜି କି? କଖାରୁ ଡଙ୍କ ଆଳୁ କଖାରୁ ସାରୁ ବଡ଼ି ଆଉ ବାଟଣ ଦେଇକିନା ରାଇ କରିଥିଲି। ଆଉ ଅଣ୍ଡା ଆମ୍ଲେଟ୍ କରିଥିଲି ମୋର ପିଆଜ ଲଙ୍କା ଫଙ୍କା ଦେଇ। ତ କଞ୍ଚା ଲଙ୍କା ଚକଡ଼ିକି କଖାରୁ ଡଙ୍କ ରାଇରେ ଖାଇଲେ ମଜାଟା ପୁରା ଅଲଗା। ଆଜି ମୁଁ ମୋ ପଖାଳ କଂସା ଆଣି ପୁଣି ଆସିଗଲି ଆଉ ଗୋଟେ ମିନି ବ୍ଲଗରେ। ଆଜିର ପଖାଳ ସହ ମୋର ଅଛି ଗରମ ଗରମ ଓହୋ। କଖାରୁ ଡଙ୍କ ରାଇ। କଖାରୁ ଶାଗ ରାଇ ତା ଦେହରେ କଖାରୁ ଆଳୁ ସାରୁ ବଡ଼ି ଆଉ ବାଟଣ ଏମିତି ଦେଇକିନା ମୁଁ ରାଇ କରିଥିଲି। ରାଗ ରାଗ କିନା ଆଉ ବିସ୍କୁଟ ତାପରେ କାଇଁ ଦଉଛ? ଅଣ୍ଡା ଆମ୍ଲେଟ୍ ଆଉ ପିଆଜ ଲଙ୍କା ବିସ୍କୁଟ ଟା ଦହି। ମଇଦାଟା ଭଲ ଜିନିଷଟା। ରାଇରେ ଟିକେ କଞ୍ଚା ଲଙ୍କା ଲୁଣ ଚକଟି ଦେଲେ ପଖାଳ ମାନେ ଖାଇବାର ହୁଁ ମଜାଟା ହିଁ ପୁରା ଅଲଗା। ତ ମୁଁ ହେଟା ସବୁବେଳେ ସଜ ଦିଅନା ପଖାଳ ଏକରେ ଖାଏ ତ ତମ ଆଖିରେ ଦେଲା ଲେମ୍ବୁଟା ଯାଏଁ ତ ଡବା ଦେଲ। ନିହାତି ମୋର ଦରକାର ଲେମ୍ବୁ ପୁଣି ନହେଲେ ତାକୁ ଦହି। ବିସ୍କୁଟ ଖୁଆଉଛ। ପଖାଳ ଖାଉଥିଲି ଆଉ ମୋ ନଣନ୍ଦ ବି ଫୋନ୍ କରିଥିଲେ ନା ସେ ତାଙ୍କ ଯାଅ ସହ ଟିକେ ତତେ କଥା ଦେଲ ହେଉଥିଲି। ନାହିଁ। ଆଉ ଏମିତି ଆଉ ମାନେ ବିସ୍କୁଟ କଥା ହେଇ ଖୁଆଉଛ। ହେଇ ଖାଇଦେଲି। ଆଉ ମୋ ପଖାଳ ପୁରା ଖାଇବାଟା ବି ପୁରା ଆଜି ଜମିଗଲା। କୋଉଠି ରାତିରେ ଆପଣମାନେ ବି ଏ ରାତି ଖରା ଦିନରେ ପଖାଳ ଖାଆନ୍ତୁ ଆଉ ପେଟ ଥଣ୍ଡା ରଖନ୍ତୁ। ତ ଆଜିର ମିନି ବ୍ଲଗଟା ଏଇଠି ସାରିଲା। ଆଉ ଥରେ ଦେଖାହବ ଆଉ ଗୋଟେ ମିନି ବ୍ଲଗରେ। ତା ବାପା ବୋଉ କାମ ଅଛି ନା ନାଇଁ?